ହବନି ମନଟା ଗୁଳଗୁଳେ ଯାଉଥିବ କାହାକୁ କାହାକୁ କିଛି କହିପାରିବନି ହଁ ନା ନାଇଁ ଯେତେ ଯାହା ହେଇଗଲେ ବି ଶୋଇବାକୁ ପଡିବ ଆଉ ହଉ ବହୁତ ଆରାମ ଲାଗିଲା ଶୋଇବା ଟିକେ ईश्वर चंद्र ବସୁନି କିଛି ମୋ ଭଳିଆ ଗୋଟେ ଅପସ୍କାରିଆ ଲୋକ ଏବଂ ମୁଁ ଏମିତି ଘର ଜାଗାରେ ଆପଣ ଆସିଛନ୍ତି ମୁଁ ବିଶ୍ୱାସ କେବେ କରିପାରୁନି ବାପୁଜୀ ତୁମର ଉଭୟ ହେଇପାରେ ସ୍ୱପ୍ନ ହେଇପାରେ କିନ୍ତୁ ସତ ମଧ୍ୟ ହେଇପାରେ ଦେଖ ତୁମମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ଆଜି ମୋତେ ମରି ମଧ୍ୟ ଏଠି ଅମର ରଖିଛି ମୁଁ ତୁମମାନଙ୍କ ପାଖେ ପାଖେ ସଦାସର୍ବଦା ରହିଛି ତୁମେ ତୁମ ପଡ଼ିଶା ଘର ଲୋକ ସହିତ ଝଗଡ଼ା କରୁଛ ତୁମେ କେବେ ଦେଖିଛ ସେ କେମିତି ତା ନିଜ ପରିବେଶକୁ ସଫାସୁତୁରା ରଖିଛି ତୁମେ ତାହା କେବେ ଦେଖିଛ ଈଶ୍ୱର ଯିଏ ନିଜ ପରିବେଶକୁ ଯେତେ ସଫାସୁତୁରା ରଖିବ ସେଠାରେ ଭଗବାନ ଈଶ୍ୱର ବାସ କରିବେ ଯିଏ ନିଜ ପରିବେଶକୁ ଅପରିଷ୍କାର ରଖିବ ଈଶ୍ୱର ଚନ୍ଦ୍ର ଡାକୁଛି ସେଠି ଡେଙ୍ଗୁ ମ୍ୟାଲେରିଆ ଭଳିଆ ନିଜ ପରିବେଶକୁ ଯେତେ ପାରିବ ସେତେ ପରିଷ୍କାର ରଖିବ ହଁ ବାପୁଜୀ ଆପଣଙ୍କ କଥା ନିଶ୍ଚିତ ସଦାସର୍ବଦା ପାଳନ କରିବେ ଦେଖ ଈଶ୍ୱର ତୁମେ ଯେଉଁଠି ଶୋଉଛ ସେଠି ଅନୁଗୁଳି ଟଙ୍ଗେଇଛ ସେଠି ତୁମର ଜାମା ପୋଷାକ ଜୋତା ରଖିଛ ତୁମେ ସେଠି ରୋଷେଇ କରିକି ଖାଉଛ ସେଠି ବାଲ୍ଟି ରଖିଛ ତୁମେ ଏଠି କେମିତି ରହୁଛ ଈଶ୍ୱର ଏମିତି ଜାଗା ନିଶ୍ଚୟ ମ୍ୟାଲେରିଆ ଇତ୍ୟାଦି ରୋଗ ହବ ନିଶ୍ଚୟ ବାପୁଜୀ ଆପଣଙ୍କୁ ମୁଁ ଜନ୍ମ ଦିବସକୁ ବହୁତ ଆଡମ୍ବରରେ ପାଳନ କରୁଛ କିନ୍ତୁ ତାହା ମୋ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହଁ ତୁମେ ଯଦି ମୋର କହିଥିବା କଥାକୁ ପାଳନ କରିବ ମୋ ନୀତି ଆଦର୍ଶକୁ ପାଳନ କରିବ ତାହେଲେ ଯାଇ ସେଇଟା ମୋ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଇପାରିବ ନିଶ୍ଚୟ ବାପୁଜୀ ଆପଣଙ୍କ କଥା ମୁଁ ସଦାସର୍ବଦା ପାଳନ କରିବି ଚତୁଃପାର୍ଶ୍ୱରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ରଖିବି ବାପୁଜୀ ହଁ ଈଶ୍ୱର ତୁମେ ତୁମ ପରିବେଶକୁ ଯେତେ ପାରିବ ସେତେ ପରିଷ୍କାର ପରିଚ୍ଛନ୍ନ ରଖ ଈଶ୍ୱର ହଁ ବାପୁଜୀ ସେ ରହୁଥିଲା लो ମୁଣ୍ଡିଆ ଖାଇବ ବାପୁଜୀ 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 ମୁଁ ସ୍ୱପ୍ନ ନା ସତ ଦେଖୁଥିଲି ଏଇଟା ସତ ବାସ୍ତବରେ ସତ ତାହେଲେ ମୋ ପାଖକୁ ବାପୁଜୀ ଆସିଥିଲେ କେତେ ଗୁଡ଼ିଏ ଭଲ ଭଲ କଥା କହିକି ସବୁବେଳେ ଆମେ ପରିଷ୍କାର ପରିଚ୍ଛନ୍ନତା ରଖିବା ଯଦି ଆମେ ପରିଷ୍କାର ପରିଚ୍ଛନ୍ନତା ରଖିବା ତାହେଲେ ଆମ ସମାଜ ସୁନ୍ଦର ଚତୁଃପାର୍ଶ୍ୱରେ ଗଢ଼ି ଉଠିବ ସମସ୍ତଙ୍କୁ ମୋର ଅନୁରୋଧ ସମସ୍ତେ ଆମ ଚତୁଃପାର୍ଶ୍ୱରେ ପରିଷ୍କାର ପରିଚ୍ଛନ୍ନତା ରଖିବା ଏବଂ ସ୍ୱଚ୍ଛ ଭାରତ କରିବା ହଁ ନା